ନା ସୂର୍ଯ୍ୟକାନ୍ତାଳ ଆଚ୍ଛା ମାଣିମନ୍ଦ ଯାତ୍ରା କେମିତି ତୁମକୁ କ'ଣ ଲାଗିଲା ସବୁ ଭଲ ଲାଗିଲା ଆଉ ସେଠି କେତେ କ'ଣ ଦୋକାନ ବଜାର ସବୁ ଅଛି ପାଞ୍ଚଶହ ଦୋକାନ ଖଣ୍ଡେ ଅଛି ପାଞ୍ଚଶହ ଦୋକାନ ଅଛି ହ୍ୟାଲୋ ଫ୍ରେଣ୍ଡସ୍ ଜୟ ଜଗନ୍ନାଥ ନମସ୍ତେ ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାର ନାଁ ହେଲା ସାଇ ଶ୍ରୁତି କ୍ରିଏସନ୍ସ ବଣ୍ୟା ବୋଲି ହଁ ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଦୁଇ ଦିନ ହେଲା ଲଗାତାର ବର୍ଷା ହେଉଛି ଆଜି ପାଗ କୋହଲି ଆସି ଦେଖନ୍ତୁ ଆକାଶରେ କଳା ବାଦଲ ଛାଇଯାଇଛି ତ ଚାଲନ୍ତୁ ସେ ବର୍ଷା ପାଗରେ ଆଜି ଟିକେ ବୁଲି ଆସିବା ମାଣିବନ୍ଧ ଦଶଦଳ ଯାତ୍ରା ତ ବର୍ଷା ପାଗରେ କେତେ ଦୋକାନ ବଜାର ଖୋଲିଛି କେତେ ସଂଖ୍ୟକ ଦର୍ଶକ ଅଛନ୍ତି ଆଉ ଠାକୁରମାନେ କେଉଁଠୁ କେଉଁଠି ଆସିଛନ୍ତି କେମିତି ବିରାଜମାନେ ଅଛନ୍ତି ଏବଂ ସେଠି ଗୋଟେ ଅପେରା ମଧ୍ୟ ପଡ଼ିଛି ଚାଲନ୍ତୁ ମାଣିମନ୍ଦ ଦଶଦଳ ମେଳନ ପଡ଼ିବା ଯାହା କିଭଳିଆର ଅଛି ଟିକେ ବୁଲି ଆସିବା ତା ପୂର୍ବରୁ ଏଠି ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଯାତ୍ରା ବୁଲିକି ଆସିଛନ୍ତି ଆଉ କେତେ ଜଣ ଯାଇନାହାନ୍ତି ତ ତାଙ୍କଠୁ କିଛିଟା ଶୁଣିନେବା ମାଣିମନ୍ଦରେ କିଭଳି ଯାତ୍ରା ହେଉଛି ଲେଟ୍ସ ଗୋ ଏଠି ଆମର କିଛି ପିଲାମାନେ ଅଛନ୍ତି ସେମାନେ ମଧ୍ୟ ମାଣିମନ୍ଦ ଯାତ୍ରା କିଏ ଯାଇଛନ୍ତି କି ନ ଯାଇଛନ୍ତି କହିବେ ଏଠି କ'ଣ କ'ଣ ଦେଖିଲେ ମଧ୍ୟ କହିବେ ଯାତ୍ରା କିଭଳି ଲାଗିଲା ତ ମାଣିମନ୍ଦ ଯାତ୍ରା କିଏ ଯାଇଥିଲେ ତମ ନାଁ କ'ଣ ମୋ ନାଁ ସୂର୍ଯ୍ୟକାନ୍ତାଳ ଆଚ୍ଛା ମାଣିମନ୍ଦ ଯାତ୍ରା କେମିତି ତୁମକୁ କ'ଣ ଲାଗିଲା ସବୁ ଭଲ ଲାଗିଲା ଆଉ ସେଠି କେତେ କ'ଣ ଦୋକାନ ବଜାର ସବୁ ଅଛି ପାଞ୍ଚଶହ ଦୋକାନ ଖଣ୍ଡେ ଅଛି ପାଞ୍ଚଶହ ଦୋକାନ ଆଚ୍ଛା ତ ମାଣିମନ୍ଦ ଯାତ୍ରା କେବେଠୁ ଗଲଣି ସବୁ ଯାଇଥିଲୁ ପରଦିନ ଆମେ ଗଲୁ କେତେ ଦିନ ଯାତ୍ରା ହେଉଛି ମାଣିମନ୍ଦରେ ପାଞ୍ଚ ଦିନ ସେଠି ଗୋଟେ ଅପେରା ପଡ଼ିଛି ଶୁଣାଯାଉଛି ବାଣେଶ୍ୱରୀ ଅପେରା ଆସିଛି ଯାଇଥିଲେ ଦେଖିବାକୁ ଯାତ୍ରା ଭଲ ହେଉଛି ହଁ ଭଲ ଲାଗୁଛି ଆଉ ସେଠି କ'ଣ କ'ଣ ସବୁ ବିକା ହେଉଛି ପିଲାମାନେ ଗୁପଚୁପ ଚାଟ ଚାଉମିନ ଦହିବରା ଆଚ୍ଛା ହଉ ହଉ ଠିକ୍ ଅଛି ଆଚ୍ଛା ତୁମେ ଯାଇନଥିଲ ଯାଇଥିଲି ତୁମକୁ ଯାତ୍ରା କେମିତି ଲାଗିଲା ବଢ଼ିଆ ଲାଗିଲା ଭୋକ ଲାଗୁଛି କି ଆଉ ଆମ୍ବ ଟିକେ ଖାଇଦିଅ ପେଟ ପୁରିଯିବ ଆଉ ଇଏ ତ ଭାଇ ଏଠି ମୋବାଇଲ୍ ତ ବ୍ୟସ୍ତ ଅଛନ୍ତି ସେ କିଛି ଦେଇପାରିବେନି କଥା ଚ୍ୟାନେଲ୍ ଆପଣ ହଉ ଠିକ୍ ଅଛି କିଛି ତ ମନ୍ତବ୍ୟ ଆସିଲା ଦେଖିବା ଯେ ଆଗକୁ ଯିବା ଯାତ୍ରା କିଭଳି ହେଉଛି ଚାଲନ୍ତୁ ଦେଖିବା ତ ଫାଇନାଲି ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ବାହାରି ସାରିଲୁଣି ମାଣିମନ୍ଦ ଯାତ୍ରା ପଡ଼ିବାକୁ ଚାଲନ୍ତୁ ଦେଖିବା ଯାତ୍ରା ପଡ଼ିବା କିଭଳି ଏବେ ଅଛି ଲେଟ୍ସ ଗୋ ଦେଖନ୍ତୁ ଫ୍ରେଣ୍ଡସ୍ ସିଏ ହେଉଛନ୍ତି ଶ୍ରୀ ଶ୍ରୀ ମାଣିକେଶ୍ୱର ଦେବଙ୍କର ସୁନ୍ଦର ଦୋଳ ତାପରେ ଅନ୍ୟ ସବୁ ଦୋଳ ମାନେ କୁହନ୍ତୁ ଦେଖିବା ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଲେଟ୍ସ ଗୋ ୱିଥ୍ ମି ମୋ ଝିଅ ଏଠି ହୈରାବାଦ ସହିତ ସୁନ୍ଦର ମସ୍ତି କରୁଛି ଦେଖନ୍ତୁ ଅତି ସୁନ୍ଦର ଭେରି ନାଇସ୍ ଆମର ତମର ରହିଯାଉଛି ଛୋଟ ଛାଡ଼ିଯିବ
ଏଠି ବହୁତ ସାରା ଦୋକାନ ବଜାର ପଡ଼ିଛି ମାଣିମନ୍ଦ ଯାତ୍ରାରେ, କିନ୍ତୁ ବର୍ଷା ହେବା ଯୋଗୁଁ ଦୋକାନ ଗୁଡ଼ାକ ମଧ୍ୟ ବହୁତ ବନ୍ଦ ଅଛି ଏବଂ ବହୁତ ସାରା ଦର୍ଶକ ଆଜି ଆସିନାହାନ୍ତି। ତ ଦେଖିବା ଫ୍ରେଣ୍ଡସ୍, ମେଳନ ଦିନ କେତେ ସଂଖ୍ୟକ ଦର୍ଶକ ଆସୁଛନ୍ତି ଏବଂ କିଭଳି ଭାବରେ ମାଣିମନ୍ଦରେ ମେଳନ ହେଉଛି। ତ ଚାଲନ୍ତୁ ଆଜି ଖାଲି ଯାତ୍ରା ବୁଲିକି ପଳାଇବା, ଆଉ ଗୋଟେ ଦିନ ଆସିଲେ ମେଳନ ଦିନ, ମେଳନ ଆପଣଙ୍କୁ ଦେଖାଇବା କିଭଳି ଭାବରେ ମାଣିମନ୍ଦରେ ମେଳନ ଯାତ୍ରା ଅନୁଷ୍ଠିତ ହେଉ। ପ୍ରବଳ ବର୍ଷା, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ କିଭଳି ଭାବରେ ବର୍ଷା ଉଠିଛି। ବର୍ଷା କପିଲେ ନିଜ I'm going to go to the hospital.
ଏବେ ଚାଲନ୍ତୁ ଦେଖିବା ପାଣେଶ୍ୱରୀ ଯାତ୍ରାର ଷ୍ଟେଜ୍ ପେଣ୍ଡାଲ ଏବଂ ତା ଫ୍ରଣ୍ଟ ଗେଟ୍ କିଭଳି ଅଛି ଦେଖନ୍ତୁ। ଅତି ସୁନ୍ଦର ତା ଫ୍ରଣ୍ଟ ଗେଟ୍ଟି କରିଛି ଏବଂ ଯାତ୍ରା ପେଣ୍ଡାଲ ମଧ୍ୟ ଅତି ସୁନ୍ଦର କରିଛି ଦେଖନ୍ତୁ। ଆଗକୁ ମଧ୍ୟ ଦେଖିବା ତା'ର ଯାତ୍ରା ପେଣ୍ଡାଲଟି, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ସବୁ ବର୍ଷ ମାଣିମନ୍ଥରେ ମେଳନ ଯାତ୍ରାଟି ଅତି ସୁନ୍ଦର ଭାବରେ ହୁଏ, କିନ୍ତୁ ଏ ବର୍ଷ ବାଧା ଆମକୁ ଦେଇଛି ବର୍ଷା। ତ ଆପଣମାନେ ମଧ୍ୟ ସବୁ ବର୍ଷ ଏଇ ମାଣିବନ୍ଧ ଦଶଦଳ ମେଳନ ଯାତ୍ରା ଦେଖିବା ପାଇଁ ଆସନ୍ତୁ ଏବଂ ଦଶଦଳର ମଜା ନିଅନ୍ତୁ। ଏଠି ବହୁତ ସୁନ୍ଦର ଯାତ୍ରା ଅନୁଷ୍ଠିତ ହେଉଛି, ସବୁ ବର୍ଷ ମଧ୍ୟ ଏଠି ଅପେରା ପଡ଼ୁଛି, ବହୁତ ସାରା ଦୋକାନ ବଜାର ଆସୁଛି ଏବଂ ବହୁ ସଂଖ୍ୟକ ଦୋଳ ମଧ୍ୟ ଦେଖିଲେ। ସବୁ ବର୍ଷ ମଧ୍ୟ ଏଇ ଦୋଳମାନେ ଏଠିକି ଆସନ୍ତି। ତ ସାଙ୍ଗମାନେ ଆସନ୍ତୁ ଏବଂ ସେଇ ଦୋଳ ଯାତ୍ରାର ମଜା ନିଅନ୍ତୁ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ମାଣିମନ୍ଦର ସେ ଦଶଦଳ ଯାତ୍ରା ପିଡ଼ା ବୁଲି ଆସିଲେ, କେତେ ସଂଖ୍ୟକ ଦୋକାନ ବଜାର ଅଛି ମଧ୍ୟ ଦେଖିଲେ। ତ ଏବେ ଚାଲନ୍ତୁ ଶ୍ରୀ ଶ୍ରୀ ମାଣିକେଶ୍ୱର ଦେବଙ୍କର ଉପସ୍ଥିତିରେ ଆଜି ସେ ମେଳନ ପଡ଼ିଆର ସୁନ୍ଦର ମାହୋଲଟି ଦେଖିବା। ଚାଲନ୍ତୁ କିଭଳି ଭାବରେ ଦଶଦଳରେ ମେଳନଟି ହେଉଛି ଏବଂ କେମିତି ଫଗୁ ରଙ୍ଗରେ ଠାକୁରମାନେ ଆମର ଏଠି ହୋଲି ଖେଳିକି ତାଙ୍କର ସେ ମେଳନ ଯାତ୍ରାକୁ ସୁନ୍ଦର କରି ଉଠୁଛନ୍ତି। ଚାଲନ୍ତୁ ସେଇଟା ଦେଖିବା ଏବଂ ମୋ ସହିତ କଣ୍ଟିନ୍ୟୁ କରନ୍ତୁ।
ଆନନ୍ଦ ଯାତ୍ରା ଦେଖା ସରିଗଲା ଦଶ ଦଳ ଆମେ ଘରକୁ ବର୍ତ୍ତମାନ ବାହୁଡ଼ିଲୁଣି ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କମେଣ୍ଟ କରିବେ ସବସ୍କ୍ରାଇବ୍ କରିବେ ଆମେ ନିଜର ବଜାଉଛୁ ଏଠି ରହିଲି ଜୟ ଜଗନ୍ନାଥ ନମସ୍କାର।